ହଁ ମଉସା, କେମିତି କ'ଣ ମୋବାଇଲ ଯେଉଁ ଗାଁରୁ ଆସିଲା ବେଳେ କ'ଣ କେମିତି ଗାଁରୁ ମୋବାଇଲ? ଆସିଲି, ଗାଁରୁ ଆସିକିରି ପଟିଆ ଯାଉଥିଲି, ଜୟଦେବ ବିହାରରେ ଓହ୍ଲେଇଲି। ଓହ୍ଲେଇକିରି ମୋ ବସ୍ରେ ଯାଉଥିଲି। ଜଷ୍ଟ ଗୋଟେ ଷ୍ଟପେଜ ଉଠିବା ପରେ ମାନେ ସେଦିନ 1 ଜାନୁଆରୀ ଥିଲା, ଆଉ ସେଇଦିନ ମୋବାଇଲଟି କିଏ ପକେଟରୁ ନେଇଗଲା, ଆଉ ପୁରା 12,000 ଟଙ୍କାର mobile. Hello friends, Jay Shriram. Welcome to back my channel R K social network. ଆଜି ଗୋଟେ ଆପାର୍ଟମେଣ୍ଟରେ ଆମର କାମ ଚାଲିଥିଲା, ଯାହା ମୁଁ କାମ ସାରିକି ଏଠି କିଛି ସମୟ ଭାବିଲି ଆମର ଜଣେ ମଉସା ଅଛନ୍ତି, ତ ତାଙ୍କ ସହିତ କିଛି ଆଲୋଚନା, ଦୁଃଖ ସୁଖ ଟିକେ ହେଇଯିବା ବୋଲି। ତ ଆଜି ମୁଁ ଆଜି ବସିଛି ସେଇଠି। ତ ମଉସା ବି ଆମର ବହୁତ ଦୁଃଖରେ ଅଛନ୍ତି, ଯାହା ତାଙ୍କର ଗାଁକୁ ଯାଇକି ମାନେ ଭୁବନେଶ୍ୱର ଫେରିବା ବାଟରେ କି ତାଙ୍କର ମୋବାଇଲଟା ଚୋରି ହେଇଯାଇଛି, ଯେଉଁଟାକି ସେ ବସି ବସିକି ଏଠି ତାଙ୍କର ଟାଇମ୍ ପାସ୍ ବି ଭଲ ହେଇଯାଉଥିଲା। ତ ଆଜି ତାଙ୍କ ପାଖରେ ମୋବାଇଲ ନାହିଁ, ସେ ମୋବାଇଲକି ବି ବହୁତ ମିସ୍ କରୁଛନ୍ତି, ଆଉ ତ ସେଥିପାଇଁ ସେ ବସିଛନ୍ତି। ଚାଲନ୍ତୁ ଦେଖିବା ଆମ ମଉସା କ'ଣ କେମିତି ତାଙ୍କ ମୋବାଇଲଟା ଚୋରି ହେଲା ଆଉ କେମିତି ସେ ଏ ପ୍ରୋବ୍ଲେମର ସାମ୍ନା କରିଛନ୍ତି, ତ ତାଙ୍କ ମୁହଁରୁ ଶୁଣିବା। ତ ପ୍ରଥମେ ଦେଖିପାରୁଥିବେ ଆମର ଏଠି ମଉସା ବସିଛନ୍ତି, ମଉସା ଜଣକ ବସିଛନ୍ତି। ମଉସା ନମସ୍କାର। ନମସ୍କାର। ହଁ ମଉସା, କେମିତି କ'ଣ ମୋବାଇଲ ଯେଉଁ ଗାଁରୁ ଆସିଲା ବେଳେ କ'ଣ କେମିତି ଗାଁରୁ ମୋବାଇଲ? ଆସିଲି, ଗାଁରୁ ଆସିକିରି ପଟିଆ ଯାଉଥିଲି, ଜୟଦେବ ବିହାରରେ ଓହ୍ଲେଇଲି। ଓହ୍ଲେଇକିରି ମୋ ବସ୍ରେ ଯାଉଥିଲି। ଜଷ୍ଟ ଗୋଟେ ଷ୍ଟପେଜ ଉଠିବା ପରେ ମାନେ ସେଦିନ 1 ଜାନୁଆରୀ ଥିଲା, ଆଉ ସେଇଦିନ ମୋବାଇଲଟି କିଏ ପକେଟରୁ ନେଇଗଲା, ଆଉ ପୁରା 12,000 ଟଙ୍କାର ମୋବାଇଲଟି। ତାହେଲେ ଜାଣିବେ ତ, ଶୁଣିପାରୁଥିବେ ଆପଣ, ମଉସା ମୋ ବସ୍ରେ ଆସୁ ଆସୁ ତାଙ୍କର ମୋବାଇଲଟା ଚୋରି ହେଇଯାଇଥିଲା। ତ ମୁଁ ଗୋଟେ କଥା କହିବି, ଯେଉଁମାନେ ମୋବାଇଲ ଚୋରି କରୁଛନ୍ତି ତ ସେମାନେ ଟିକେ ଭାବିବା ଦରକାର ଯେ ମୋବାଇଲଟି ଜଣେ କେଉଁ ପରିସ୍ଥିତିରେ କିଣିଛି, କେମିତି କିଣିଥିବ। ତ ସେମାନେ ଚୋର କେବେ ବି ତ ଏଇଟା ଚିନ୍ତା କରେନି, ସେଇଟା ମୁଁ ଜାଣିଛି। ଫିର୍ ବି ତ ମନରେ ଦୟା ଟିକେ ଥିବା ଦରକାର। ଗୋଟେ ବୁଢ଼ା ଲୋକ ପାଖରୁ କେମିତି ମୋ ମୋବାଇଲଟା ଚୋରି କରି ନେଇଯିବାଟା, ସେଇଟା ବନ୍ଧୁ ଆପଣ ହିଁ କୁହନ୍ତୁ, ଏଇଟା ଠିକ୍ ନା ଭୁଲ? ଆଉ ତ ଏବେ ଆସିଥିଲି, ମଉସାଙ୍କ ସହିତ କଥା ହେଇକି ବି ଭଲ ଲାଗିଲା। ମଉସା ବି ବସିଛନ୍ତି, ଏକାଟିଆ ବସିଛନ୍ତି, ଦେଖିଲେ ଭଲ ଲାଗୁନି, ଯେଉଁଟାକି ସେ ସବୁବେଳେ ମୋବାଇଲରେ ତାଙ୍କର ଭିଡ଼ିଓ ଦେଖିକି ବସିଥିଲେ। ତ ଏବେ ସେ ଏକା ଏକା ବସିଛନ୍ତି, ତ ଭଲ ବି ଲାଗୁନି। ତ ଆଉ ଗୋଟେ କଥା କହି ରଖିବି ଏଇଠି ଯେ ସବୁ ଯାତ୍ରୀମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଯେତେବେଳେ ବସ୍ରେ ଟ୍ରାଭେଲ୍ କରୁଛନ୍ତି ବା ଯେତେବେଳେ ବସ୍ରେ କୌଣସି ଜାଗାକୁ ଯାଉଛନ୍ତି, ତ ନିଜର ଜିନିଷପତ୍ରକୁ ଆଗେ ନିଜେ ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ସତର୍କତାର ସହିତ ଯିବା ଆସିବା କରନ୍ତୁ। କାରଣ ଆଜିକାଲି ଯେଉଁ ଚୋର ଯେଉଁ ଟାଇପ୍ର ଭୁବନେଶ୍ୱରରେ ଯେମିତି ମୋ ବସ୍ରେ ଯେମିତି ପରିସ୍ଥିତି ହେଲାଣି, ତ ଆଜିକାଲି ମାନେ କେୟାରଲେସ୍ ହେଇକି ଯିବା ବି ବହୁତ କଷ୍ଟ ହେଇପଡ଼ିଲାଣି। ତ ସେଥିପାଇଁ ଅନୁରୋଧ ସମସ୍ତଙ୍କୁ ମୋର ରହିବ ଯେ ଆପଣମାନେ ବସ୍ରେ ଯାଆନ୍ତୁ, ଗଲାବେଳେ ଟିକେ ନିଜର ପର୍ସ, ମୋବାଇଲ, ବାକି ଜରୁରୀକାଳୀନ ଜିନିଷପତ୍ର ଗୁଡ଼ାକ ସବୁ ନିଜ ସାଇଜ୍ରେ ହିଁ ନିଜ ଆୟତ୍ତରେ ନେଇକି ଯିବା ନିହାତି ଆବଶ୍ୟକ। ବେଶୀ ଦେଖୁଥିବେ ଯେମିତି ମୋ ବସ୍ରେ ହିଁ ବେଶୀ ଚୋରି ହୁଏ। ଯେଉଁଦିନ ମଉସାଙ୍କର ବି ଚୋରି ହେଇଥିଲା, ସେଇଦିନ 8ଟା ମୋବାଇଲ ବି ସେଇଦିନ ଗୋଟେ ଦିନରେ ହିଁ ଯାଇଛି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯିବାବେଳେ କେୟାରଲେସ୍ ନ ହେଇ ସୁରକ୍ଷିତ ହିସାବରେ ଯାଆନ୍ତୁ।